नमस्कार संबलपुर। ଆଜିର ଦିନରେ ଏଭଳି କୌଣସି କ୍ଷେତ୍ର ନାହିଁ ଯେଉଁଠି ନାରୀମାନେ ତାଙ୍କର ସଫଳତାର କ୍ଷେତ୍ରରେ ପହଞ୍ଚି ପାରିନାହାନ୍ତି ବୋଲି ଆମେ ପ୍ରଶ୍ନ କରିବା। ଏହାର ଜ୍ୱଳନ୍ତ ଉଦାହରଣ ଆମ ଦେଶର ରାଷ୍ଟ୍ରପତି ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି। ଗୋଟେ ଛୋଟ ଅଞ୍ଚଳରୁ ଆସି ଦେଶର ସର୍ବୋଚ୍ଚ ସ୍ଥାନରେ ବସି ପ୍ରଥମ ନାଗରିକର ଦାୟିତ୍ୱଭାର ତୁଲାଉଛନ୍ତି। ଆମେ ମଞ୍ଚ ଉପରକୁ ନିମନ୍ତ୍ରଣ କରିବୁ ସେମିତି କିଛି ନାରୀଙ୍କୁ ଯାହାଙ୍କ ପାଇଁ ଆମର ଏଇ ମାଟି ଗର୍ବିତ। ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ଅଧ୍ୟାପନା କଲାବେଳେ ମୁଁ ନାରୀକୁ ଯେଉଁ ଦୃଷ୍ଟିକୋଣରୁ ବିଚାର କରିଛି, ମୁଁ ଇତିହାସରୁ ସାହିତ୍ୟ ଦେଇ ସାମ୍ପ୍ରତିକ ଓଡ଼ିଆ କବିତା, ଗଳ୍ପ, ପ୍ରବନ୍ଧ, ନାଟକରେ ନାରୀକୁ ଦେଖିଛି। ନାରୀ ସେଇ ଯାହାର ଅନ୍ତ ନାହିଁ, ସେ ହେଉଛି ଅସୀମ। ସୀମାପାର ହୋଇଥିବା ଗୋଟିଏ ଧୈର୍ଯ୍ୟର ପ୍ରତୀକ ବହନ କରୁଥିବା ଏବଂ ରକ୍ତ ମାଂସରେ ଜୁଡ଼ୁବୁଡ଼ୁ ହୋଇଥିବା ଓ ଅସୀମ ଧୈର୍ଯ୍ୟକୁ ନେଇ ଜୀବନ ବଞ୍ଚିଥିବା ସେ ହେଉଛି ନାରୀ। ଯଦି ଆମେ ଇକ୍ୱାଲ ହେଇଥିତା ବେଲେ ବୋଧେ ସ୍ପେଶାଲ ଫିଲ୍ କରାବା ଲାଗି ଆମକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ନାଇଁଥିତା। ୱି ଆର୍ ଅନ୍ଆୱେୟର ଆବାଉଟ୍ ଆର୍ ଷ୍ଟ୍ରେଙ୍ଥ ଆର୍ କରେଜ। ଆମେ ଯେତିକି ତାକତ ଅଛେ ସେତେ ଆମେ ନିଜେ ନାଇଁ ଜାନି କି ଆମେ କାଣା କାଣା କରିପାର୍ମା। ମୁଁ ନିଜେ ଗୋଟିଏ ପରିବାରକୁ ବିଲଙ୍ଗ କରୁଛି। ଆମେ ଚାରିଟା ଝିଅ। ଯେତେବେଳେ ମୋ ବାପା ଯାଉଥିଲେ ସମ୍ବଲପୁରକୁ 20 ଇୟର୍ସ ବ୍ୟାକ୍ ଆସିଲେ, ସେତେବେଳେ ମୋ ବାପାଙ୍କୁ ଲୋକ ଚିନ୍ତିଲେ, ଦେଖ ସେଇ ଚାରିଟା ଝିଅର ବାପା ଯାଉଛନ୍ତି। ଆଜି 20 ଇୟର୍ସ ପରେ ଆମକୁ ଗୋଟେ ଶିକ୍ଷା ଏତିକି ଆଗକୁ କରେଇଦେଲା, ଖାଲି ଶିକ୍ଷା। ଆମେ ଚାରିଜଣ ନିଜ ଗୋଡ଼ରେ ଆଜି ଠିଆ ହେଇଛୁ, ଆଉ ମୋ ବାପାଙ୍କୁ ସେମିତି ଲୋକ ଚିହ୍ନୁଛନ୍ତି କି ଦେଖ ସେଇ ଚାରିଟା ଝିଅର ପ୍ରାଉଡ଼ ବାପା ଯାଉଛନ୍ତି। ମୁଁ ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ଏବଂ ସେଠି ଟିକେ ସାଧାରଣର ବି ଟିକେ ନିମ୍ନ ବର୍ଗର ପିଲା ପାଠ ହୋଇ ପଢ଼ି ଆସନ୍ତି, ଯେଉଁ ତାଙ୍କର ପିତାମାତାମାନେ ଅତି ମଜୁରିଆ ବି ହୋଇଥାନ୍ତି, ଘର କାମ ମଧ୍ୟ କରୁଥାନ୍ତି, ଆର୍ଥିକ ସ୍ତରରେ ସେମାନେ ବହୁତ ସ୍ୱଚ୍ଛଳ ନଥାନ୍ତି। କିନ୍ତୁ ମୁଁ ଯଦି କହିବି, ସେମାନେ ହୁଏତ ପରିଶ୍ରମ କରନ୍ତି ଏବଂ ସେମାନେ ମୋତେ ବହୁତ ଥର ଆସିକି କହନ୍ତି ମଧ୍ୟ, ମ୍ୟାଡ଼ାମ ଆମ ସମୟରେ ଆମେ ପାଠ ପଢ଼ିପାରିନଥିଲୁ, ଆମ ସମୟରେ ସେତିକି ଆମ ପାଖରେ ସୁବିଧା ନଥିଲା, ଆର୍ଥିକ ସ୍ତରରେ ମଧ୍ୟ ଆମେ ସେଭଳି ସ୍ୱଚ୍ଛଳ ନଥିଲୁ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଭୁଲଟି କରିଛି ତାହା ମୋ ଝିଅର କ୍ଷେତ୍ରରେ ନ ହଉ। କେତେଟା ସେକ୍ଟର ଅଛେ ଯେଉଁଥିରେ କି ଆମେ ପଛେ ରହିଯାଉଛୁ। କାଁ ହେଲା ଯେ ରହୁଛୁ, ବହୁତ ସାରା କାରଣ ଅଛି। ପହଲା ତ ହେଉଛି ଏଜୁକେସନ୍। ଏଜୁକେସନ୍ଟା ଆମକୁ ବେସିକ ଯେନ୍ ଜିନିଷଟାରେ ପଏଣ୍ଟ କରିବାର କଥା ସେଇଟା ନେଇ ହେଇପାର୍ବା। ଗୋଟେ ଝିଅଟେ ତା ରାଇଟ୍ସ ହିଁ ନାଇଁ ଜାନି। ଡାଉରୀ ପ୍ରୋଟେକ୍ସନ୍ ଆକ୍ଟ କହିମି ବେଲେ ଏଛେନ୍ ଆମର ଇନୁ 70% ଲୋକ ନେଇ ଜାଣିଥିବେ କି କାଣା ଏ ଡାଉରୀ ପ୍ରୋଟେକ୍ସନ୍ ଆକ୍ଟ। ପକ୍ସୋ ଆକ୍ଟ କହିମି ବେଲେ 90% ଲୋକ ନେଇ ଜାଣିଥିବେ ହ୍ୱାଟ୍ ଇଜ୍ ପକ୍ସୋ ଆକ୍ଟ। ବେଲେ ଆମେ କେନ୍ତା କରି ଜାଣିବା କି ସେମାନେ ତାଙ୍କ ରାଇଟ୍ଟା ମାଗବେ ବୋଲିକରି। ନାରୀ ଆଜି କେତେ ସୁଦୃଢ଼, ନାରୀ ଆଜି କେତେ ସଶକ୍ତ, ତାହା ବି ସେଇ ସଫଳ ନାରୀମାନଙ୍କ ମୁହଁରୁ ଶୁଣିଲେ। ଏବେ ସମୟ ସେଇ ସଫଳ ନାରୀମାନଙ୍କୁ ଆମେ ସମ୍ମାନିତ କରିବା ସେମାନଙ୍କ ନିଜ ଜନ୍ମ ମାଟିରେ।